ନବୀନ ବାବୁ ଲୋକ କ'ଣ ଶାସନ? ନବୀନ ବାବୁ କାନକୁ ଯାଉ ନାହିଁ, ନବୀନ ବାବୁ ଆଇଲେ ବି ମୁଁ କହିବି ଏଇ ଧପ ଧପ, ଯେତେବେଳେ ମିଟର ଉଠିବ ନା ତମେ ଜାଣିପାରିବନି। ନବୀନ ବାବୁ ପାର୍ଟି ଲୋକ କହିଲେ ମାନେ ନବୀନ ବାବୁ ଲୋକ ଆସି ମୋତେ ପଚାରନ୍ତି ଭୋଟ କିଏ ପାଇବ, ମୁଁ ଆଗରୁ ତାଙ୍କୁ କହିଦିଏ ଏଇ ଲୋକ ପାଇବ ସେଇ ଲୋକ ପାଏ। କିନ୍ତୁ ଦେଖନ୍ତୁ ମୁଁ ଗୋଟିଏ ପ୍ରଶ୍ନ କରୁଛି, ସରକାର ଯେଉଁ ରେସନ କାର୍ଡ଼ରେ ଗହମ ନେଖା ହେଇଛି ସରକାର ବନ୍ଦ କରିଛି କି? ଆମ ଡିଲର କହୁଛି ସରକାର ବନ୍ଦ କରିଛି, ଇଏ ଗୋଟିଏ କଥା। ଯେଉଁ ଲୋକ ବାହା ହେଇଗଲା କହୁଛି ସରକାର କାଟିଦେଲା, ଇଏ ଗୋଟିଏ କଥା। ଯିଏ ମରିଗଲା ସରକାର କାଟି ନାହିଁ, ଇଏ ଡିଲର କହୁଛି କାଟିଦେଲା। ତିନିଟା ପ୍ରଶ୍ନ ମୁଁ ସରକାରକୁ ଜଣାଉଛି, ସରକାର କାଟୁଛି ନା ଡିଲର କାଟୁଛି? ତମେ ଗହମ କେଇ ଦିନ ହେଲା ପାଇନ? ଗହମ ତିନି ଚାରି ମାସ ହେଲା, ଏଇ ଦେଖନ୍ତୁ ତିନି ମାସ। ନବୀନ ବାବୁକୁ ମୁଁ ଜଣାଉଛି ଆପଣ ବନ୍ଦ କରିଛନ୍ତି କି ଗହମ? ଡିଲର କାହିଁ ବନ୍ଦ କରିଛି? ଡିଲର କହୁଛି ସରକାର ବନ୍ଦ କରିଛି, ବ୍ୟବହାର ଖରାପ ଅଛି। ଯେତେବେଳେ ଗହମ ନ ଯାଉଛି ଭଲ କ'ଣ? ହଁ ଯାହା କହିବ ଆଗରେ କହିବ। ହଁ ତମକୁ ଦି ମାସର ଚାଉଳ ଖାତାରେ ଲେଖିଲା, ଗୋଟାଏ ମାସର ଦେଲା, ମୁଁ କହିଲି ବିନି କି ମୋତେ ହେଲା ମାଡ଼, ବୁଝିଲ? ଅଧେ ଲୋକକୁ ଦେଲା, ଅଧେ ଲୋକକୁ ଚାଉଳ ଦେଇନି, ଏଇଟା କ'ଣ ମିଛ? ହଁ ମୁଁ ଖାଇଲି ମାଡ଼, ଅଧେ ଲୋକ ଚାଉଳ ଦେଲା, ଅଧେ ଲୋକକୁ ଦେଲାନି, ସେ ଚାଉଳ ଗଲା କୁଆଡ଼େ? ରାଜ୍ୟ ସରକାରକୁ ମୁଁ ଜଣାଉଛି ଏ ଜିନିଷ କାହିଁକି ହେଉଛି, କାହିଁକି ଏ ଜିନିଷ ହେଉଛି? ଗହମ ବନ୍ଦ ହେଇନାହିଁ, କାହିଁ ଗହମ ଡିଲର ଦେଉନି? ହଁ ମୁଁ ନବୀନ ବାବୁ ଲୋକ, କ'ଣ ଶାସନ? ନବୀନ ବାବୁ କାନକୁ ଯାଉ ନାହିଁ, ନବୀନ ବାବୁ ଆଇଲେ ବି ମୁଁ କହିବି, ନବୀନ ବାବୁ ଯଦି ଆସିବ ମୁଁ କହିବି, ତା ଆଗରେ ଛିଡ଼ା ହେଇକି ମୁଁ ଡଲିଲା ପାର୍ଟି ନୁହଁ, ଯେଉଁ ନେତା ଆସୁ ମୁଁ କହିବି। ହଁ ହଁ ମୁଁ କାହାକୁ ଡଲିଲା ପାର୍ଟି ନୁହଁ, ମୋତେ 80 ବର୍ଷ ହେଲାଣି ଏଇ ମୁଁ ଚାଲୁଛି ଏକଦମ ସେଣ୍ଡ ରକମ, ଇଏ ଜିନିଷ କାହିଁକି ହେଉଛି? ନବୀନ ବାବୁ ସରକାର ଅମଳରେ ଜିନିଷ କାହିଁକି ହେଉଛି? ଗହମ ବନ୍ଦ ହେଇନାହିଁ, ଡିଲର କାହିଁ ବନ୍ଦ କରୁଛି? ହଁ ଲୋକ ମରିଯାଉଛନ୍ତି ଚାଉଳ ବନ୍ଦ, ବାହା ହେଇଗଲେ ବନ୍ଦ ସରକାର ବନ୍ଦ କରୁଛି? ହଁ ଗହମ ତିନି ଚାରି ମାସ ହେଲା ମିଳିନି, ମିଳିନାହିଁ ଚାଉଳ, ତ ଯାହା ମାରିଛି ମାରିଛି ସେଟା କହି ହେବ ନାହିଁ, କିନ୍ତୁ ବର୍ତ୍ତମାନ କହୁଛି ମାଗଣା। ହଁ କିଏ ଓଜନ? ଓଜନ ଦୁଇ ରକମ କଣ୍ଟା ଅଛି ବାପା, ମୁଁ ଯଦି କହିବି 100 ଲୋକ କହିବେ ବୁଲା ଖଚଡ଼, ବୁଝିଲ? ଦୁଇ କଣ୍ଟା ରଖିଛି ସେ, ଏଇ ଧପ ଧପ, ଯେତେବେଳେ ମିଟର ଉଠିବ ନା ତମେ ଜାଣିପାରିବନି। ମୁଁ ଯଦି କହିବି ଧପ ଧପ କାହିଁକି ହେଉଛି, ମିଶ୍ରି ଖରାପ, ତୁ ଶଳା ଖଚଡ଼, ତୁ ଆସିବୁନୁ ଚାଉଳ ପାଇଁ, ବୁଝିଲ? ଏଇ ଏଇ କହିଲେ ବୁଲା ଓଜନ କରିଛି, ବୁଲା ଓଜନ କରିବ, ବୁଲା ପଇସା ଦେଉଛି ଠିକ, ବୁଲା ଜିନିଷ ନେବ ଠିକ।